ଆପଣ ଇମାଜିନ୍ କରନ୍ତୁ, ଏଇ ଦୁନିଆରେ କୋଟି କୋଟି ଲୋକ ଅଛନ୍ତି। ସମସ୍ତଙ୍କ ପାଖରେ 24 ଘଣ୍ଟାର ସମୟ ଅଛି। ସମସ୍ତଙ୍କ ପାଖରେ ମୌକା ଅଛି, ସ୍ୱପ୍ନ ଅଛି ଆଉ ଜୀବନ ଜୀବାର ଇଚ୍ଛା ମଧ୍ୟ ଅଛି। କିନ୍ତୁ ତାପରେ ବି କେବଳ 2% ଲୋକମାନେ ହିଁ ସଫଳ ହେଇଥାନ୍ତି ଆଉ ବାକି ଥିବା 98% ଲୋକ ବାସ୍ କେବଳ ଚେଷ୍ଟା କରିକି ହିଁ ରହିଯାଆନ୍ତି। କାହିଁକି? କ'ଣ ଏହା ଭାଗ୍ୟର ଖେଳ ନା ଏଥିରେ ଅନ୍ୟ କିଛି ରହସ୍ୟ ଲୁଚିକି ରହିଛି? ସାଙ୍ଗମାନେ, କ'ଣ ଆପଣ କେବେ ନିଜକୁ ପଚାରିଛନ୍ତି କି ଆପଣ କେଉଁ କାଟାଗୋରୀ ଭିତରେ ଆସୁଛନ୍ତି? 2% ବାଲାଙ୍କ ଭିତରେ ନା 98% ବାଲାଙ୍କ ଭିତରେ? ଯଦି ନୁହେଁ ତ ଆଜି ହିଁ ପଚାରନ୍ତୁ, କାରଣ ଏଇ ଭିଡ଼ିଓ ଆପଣଙ୍କୁ ସତ୍ୟର ଆଇନା ଦେଖିବା ପାଇଁ ଯାଉଛି। So let's start the video. ପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ କି ବାସ୍ତବରେ ସଫଳତା କ'ଣ? କ'ଣ କେବଳ ଢେର ସାରା ପଇସା ହେଇଯିବା ହିଁ ସଫଳତା ହେଇଥାଏ, ନା କେବଳ ଗୋଟିଏ ଗାଡ଼ି ଆଉ ଆଲିସାନ ବଙ୍ଗଳା ହେଇଯିବା ହିଁ ସଫଳତା ହେଇଥାଏ? ନା, ସଫଳତାର ପ୍ରକୃତ ଅର୍ଥ ହେଉଛି ଆପଣଙ୍କ ନିଜ ଜୀବନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବା। ମାନେ ଆପଣ କାହା ଉପରେ ଡିପେଣ୍ଡ ନ ହେଇକି ନିଜ ଜୀବନକୁ ନିଜ ଇଚ୍ଛା ହିସାବରେ ଜିଉଛନ୍ତି, ଏହା ହିଁ ସଫଳତା ହେଇଥାଏ। କିନ୍ତୁ 98% ଲୋକ କେବେ ବି ଏଇ ସ୍ଥିତି ପର୍ଯ୍ୟନ୍ତ ପହଞ୍ଚି ପାରନ୍ତିନି। କାହିଁକି? କାରଣ ସେମାନେ କିଛି ଜରୁରୀ ଜିନିଷକୁ ବୁଝନ୍ତିନି। ଯଦି କେହି ଆପଣଙ୍କୁ ପଚାରେ କି ତୁମେ ସଫଳ କାହିଁକି ହେଲନି, ତ ଆପଣଙ୍କ ଜବାବ କ'ଣ ରହିବ? ନା ମୋ ପାଖରେ ଟାଇମ୍ ନଥିଲା, ମୋ ପାଖରେ ପଇସା ନଥିଲା, ମୋତେ କେହି ସପୋର୍ଟ କଲେନି, ମୋତେ କୌଣସି ସୁଯୋଗ ହିଁ ମିଳିଲାନି। ସାଙ୍ଗମାନେ, ସତ କହିବି, ଏସବୁ ହେଉଛି କେବଳ ବାହାନା। 98% ଲୋକ ଅସଫଳ ହୁଅନ୍ତି କାହିଁକି ନା ସେମାନେ ନିଜ ସ୍ୱପ୍ନକୁ ସିରିୟସଲି ନିଅନ୍ତିନି। ସେମାନେ ଭାବନ୍ତି କି କାଲିଠାରୁ ଆରମ୍ଭ କରିବୁ, କିନ୍ତୁ ସେଇ କାଲି କେବେ ଆସେ ହିଁ ନାହିଁ। ସେମାନେ ସମସ୍ୟାକୁ ଡରନ୍ତି, ଚ୍ୟାଲେଞ୍ଜେସକୁ ଡରନ୍ତି। ଯେମିତି ପ୍ରଥମ ହାର ମିଳେ, ସେମାନେ ପଛଘୁଞ୍ଚା ଦେଇ ଦିଅନ୍ତି। ସେମାନେ ଅନ୍ୟ ଉପରେ ଡିପେଣ୍ଡ କରନ୍ତି। ସେମାନଙ୍କୁ ଲାଗେ କି କେହି ଜଣେ ଆସିବ ଆଉ ଆମ ଜୀବନକୁ ବଦଳାଇ ଦେବ। ସେମାନେ ନିଜର କମ୍ଫର୍ଟ ଜୋନ୍ ଭିତରୁ ବାହାରକୁ ହିଁ ବାହାରନ୍ତିନି ଆଉ ଏହା ସେମାନଙ୍କର ସବୁଠୁ ବଡ଼ ଭୁଲ ହେଇଥାଏ। ସତ ହେଉଛି ଏଇଆ କି ସଫଳତାର କୌଣସି ଗ୍ୟାରେଣ୍ଟି ନଥାଏ। ଯେଉଁ ଲୋକମାନେ 98% ଭିତରେ ରୁହନ୍ତି, ସେମାନେ ଗ୍ୟାରେଣ୍ଟି ଖୋଜନ୍ତି ଆଉ ବାକି ଯେଉଁ 2% ଲୋକମାନେ ରହିଲେ, ସେମାନେ ବାସ୍ ପରିଶ୍ରମ କରନ୍ତି ଆଉ ନିଜେ ହିଁ ନିଜର ଭାଗ୍ୟ ବନାନ୍ତି। ଏବେ କୋଶ୍ଚିନ୍ ଆସୁଛି କି ଯେଉଁ ଲୋକ ସଫଳ ହୁଅନ୍ତି, ସେମାନେ କ'ଣ ଅଲଗା କରନ୍ତି? ସଫଳ ଲୋକମାନେ କ'ଣ କରନ୍ତି? ଫାର୍ଷ୍ଟ ଥିଙ୍ଗ ହେଉଛି, ସେମାନେ ନିଜ ଲକ୍ଷ୍ୟକୁ ପାଇବା ପାଇଁ ପାଗଳଙ୍କ ପରି ହୁଅନ୍ତି। ଯେଉଁଠି ଜଣେ ସାଧାରଣ ମଣିଷ କୁହେ କି କାଶ ମୋ ପାଖରେ ବି ଗୋଟିଏ ଭଲ ଚାକିରି ଥାନ୍ତା କି, ସେଇଠି ଜଣେ ସଫଳ ମଣିଷ କୁହେ କି ମୋତେ ଏହି ଚାକିରି ପାଇବାରେ ହିଁ ଅଛି, ସେ ଯାହା ବି ହେଇଯାଉ। ସେକେଣ୍ଡ ଥିଙ୍ଗ ହେଉଛି, ସେମାନେ କେବେ ବି ହାର ମାନନ୍ତିନି। ଯଦି ପ୍ରଥମ ଥରରେ ସଫଳ ନ ହୁଅନ୍ତି, ତାପରେ ବି ସେମାନେ ଦ୍ୱିତୀୟ ଥର ପ୍ରୟାସ କରନ୍ତି। ଯଦି ଦ୍ୱିତୀୟ ଥରରେ ନ ହୁଏ ତ ତୃତୀୟ ଥର କରନ୍ତି। ଯେ ପର୍ଯ୍ୟନ୍ତ ସେମାନେ ସଫଳ ନ ହୁଅନ୍ତି, ସେ ପର୍ଯ୍ୟନ୍ତ ସେମାନେ ପ୍ରୟାସ ଜାରି ରଖନ୍ତି। ଥାର୍ଡ ଥିଙ୍ଗ ହେଉଛି, ସେମାନେ ବାହାନା ବନାନ୍ତିନି, କେବଳ ଆକ୍ସନ୍ ନିଅନ୍ତି। ବାହାନା ବନେଇବା ବହୁତ ସହଜ ହେଇଥାଏ, କିନ୍ତୁ ସଫଳ ଲୋକ କେବଳ ଏହା ଭାବନ୍ତି କି ଏବେ ମୁଁ କ'ଣ କରିପାରିବି। ସେମାନେ ସର୍ବଦା ପସିବିଲିଟିଜ୍ ଦେଖନ୍ତି, କ'ଣ ହେଇପାରିବ, କ'ଣ କରିପାରିବି। ଆଉ ସେମାନେ ବେଶୀ ଭାବନ୍ତିନି, ବାସ୍ କରିଦିଅନ୍ତି। ଫୋର୍ଥ ଥିଙ୍ଗ ହେଉଛି, ସେମାନେ ଡେଲି ବେସିସ୍ରେ ନିଜକୁ ଇମ୍ପ୍ରୁଭ୍ କରି ଚାଲନ୍ତି। ବହି ପଢ଼ନ୍ତି, ନୂଆ ନୂଆ ଜିନିଷ ଶିଖନ୍ତି, ନିଜ ସ୍କିଲ୍କୁ ଇମ୍ପ୍ରୁଭ୍ କରନ୍ତି। କାରଣ ସେମାନେ ଜାଣନ୍ତି କି ଯଦି ସେମାନେ ପ୍ରତ୍ୟେକ ଦିନ 1% ବି ବେଟର୍ ବନନ୍ତି, ତ ଗୋଟିଏ ବର୍ଷରେ ସେମାନେ 365% ବେଟର୍ ବନିଯିବେ। ଏବେ କୋଶ୍ଚିନ୍ ଏଇଆ ଆସୁଛି କି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ବି 98% ଲୋକଙ୍କ ପରି ହେବାକୁ ଚାହୁଁଛନ୍ତି, ଯେଉଁମାନେ କି କେବଳ ଭାବନ୍ତି ଆଉ ବାହାନା ବନାନ୍ତି, ନା ଆପଣ ସେଇ 2% ଲୋକଙ୍କ ଭିତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ସତରେ କିଛି ବଡ଼ କରନ୍ତି? ଯଦି ଆପଣ ସେଇ 2% ଲୋକମାନଙ୍କ ଭିତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତ ଏଇ ତିନୋଟି ଜିନିଷକୁ ଆପଣାନ୍ତୁ। ଫାର୍ଷ୍ଟ, ପ୍ରତ୍ୟେକ ଦିନ ନିଜ ଲକ୍ଷ୍ୟ ଆଡ଼କୁ ଗୋଟିଏ ପାଦ ଆଗକୁ ବଢ଼ାନ୍ତୁ। ସେ ଛୋଟ ହୋଇ ପଛେ, କିନ୍ତୁ ପ୍ରତ୍ୟେକ ଦିନ କିଛି କରନ୍ତୁ। ସେକେଣ୍ଡ, କୌଣସି ବି ବାହାନା ବନାନ୍ତୁନି, କେବଳ ଆକ୍ସନ୍ ନିଅନ୍ତୁ। କେବଳ ଆପଣଙ୍କ ନିଜ ବାହାନାକୁ ଛାଡ଼ିକି ଆପଣଙ୍କୁ ଆଉ କେହି ବି ରୋକିପାରିବେନି। ଥାର୍ଡ, ନିଜ ଉପରେ ଭରସା ଆଉ ବିଶ୍ୱାସ ରଖନ୍ତୁ। ମନେ ରଖନ୍ତୁ, ଯଦି ଆପଣ ନିଜ ଉପରେ ବିଶ୍ୱାସ ନ ରଖିବେ, ତ ଦୁନିଆ ବି ଆପଣଙ୍କ ଉପରେ ବିଶ୍ୱାସ ରଖିବନି। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ ଅଛି। ଆପଣ 98% ଲୋକମାନଙ୍କ ଭିତରେ ହଜିଯିବାକୁ ଚାହୁଁଛନ୍ତି ନା 2% ଲୋକଙ୍କ ଭିତରେ ନିଜର ଜାଗା ବନେଇବାକୁ ଚାହୁଁଛନ୍ତି? ଯଦି ଏଇ ଭିଡ଼ିଓ ଆପଣଙ୍କୁ ଟିକେ ବି ମୋଟିଭେଟ୍ କରିପାରିଥାଏ, ତ ଏହାକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କି ଆପଣ ଲାଇଫରେ କ'ଣ କରିବା ପାଇଁ ଚାହୁଁଛନ୍ତି। ମନେ ରଖନ୍ତୁ, ଆପଣଙ୍କ ସଫଳତା ଆପଣଙ୍କ ହାତରେ ଅଛି।